Hello everyone, let's welcome to my YouTube channel Liki good life. ଆଜି ଆମେ ବନେଇବା ଚୁଲିରେ ଦେଶୀ ଷ୍ଟାଇଲରେ ଛତୁ ପୋଡ଼ା। ଫାଷ୍ଟ ମୁଁ ଛତୁକୁ ଭଲ ଭାବରେ କାଟି ହଳଦୀ ପାଣି ଭିଜେଇ ନେଇଥିଲି। ତାପରେ କଖାରୁ ପତ୍ର, ପୋଇ ପତ୍ର, କଖାରୁ ପତ୍ରକୁ ଭଲ ଭାବରେ ଧୋଇ ନେଲି, ପୋଇ ପତ୍ରକୁ ଧୋଇ ନେଲି। ଧୋଇକିଣି କଖାରୁ ପତ୍ର ଫାଷ୍ଟ ଦେଇଦେଲି, ତାପରେ ପୋଇ ପତ୍ର ଦେଇକିଣି ରସୁଣ, ତାପରେ ଛତୁ, ଟିକେ ଲୁଣ, ସ୍ଲାଇଟ୍ ହଳଦୀ, କଞ୍ଚା ଲଙ୍କା ଦେଇକିଣି ତା ଉପରେ ପୁଣି ମୁଁ ପୋଇ ପତ୍ର ଦେଇ ଦେଉଛି ଗୋଟେ ସେପ୍। ବହୁତ ଟେଷ୍ଟି ଲାଗେ, ସିରିୟସଲି। ତାପରେ ମୁଁ ତାକୁ କଖାରୁ ପତ୍ରକୁ ପୁଣି ଭଲ ଭାବରେ ଗୁଡ଼େଇ ନେଉଛି, ଯେମିତି ଆମର କଖାରୁ ପତ୍ରଟା ନ ଫିଟେ ଚୁଲିରେ ପଇ। ମୁଁ ତାକୁ ଭଲ ଭାବରେ କୁଟାରେ ବାନ୍ଧି ନେଉଛି। କୁଟାରେ ବାନ୍ଧିଲେ କୁଟା ପଡ଼ିଯିବ, ବଟ୍ ପତ୍ର ପଡ଼ିବନି କି ଖୋଲିବନି। ସୋ ବାନ୍ଧି ନେଲି। ଏଇଟା ବହୁତ ଟେଷ୍ଟି ଲାଗେ, ସିରିୟସଲି, ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ମୁଁ ତାକୁ ଚୁଲିରେ ନେଇକିଣି ପକେଇ ନେଲି। ପକେଇ ନେଇ ତାପରେ ନିଆଁ ପାଉଁଶ ଦେଇଦେଲି। ଆକୁ ଆମେ 30 ମିନିଟ୍ ଖଣ୍ଡେ, ଯଦି ରଡ଼ ଥିବ ତ 2 ସେକେଣ୍ଡରେ ହେଇଯିବ। ଦେନ୍ ମମି ତାକୁ କାଢ଼ି ନେଇଗଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଖୋଲି ନେଲି। ଖୋଲି ନେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ସୋରିଷ ତେଲ ପକାଇଦେଲି, ଟିକେ ଚକୁଡ଼ି ନେଲି ଭଲ ଭାବେ। ଲଙ୍କା ଗୁଡ଼ିକୁ ଚକୁଡ଼ି ଦେଲି, ପୁରା ମିକ୍ସ କରିନେଲି। ଦେନ୍ ପୁଅକୁ ଟେଷ୍ଟ କରିବାକୁ ଦେଲି। Overall test wow, nice.